ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାବିତ୍ରୀ ଅମାବାସ୍ୟା କରିବାକୁ ଯାଉଥିଲେ ନିଶ୍ଚିତ ଭାବରେ ଏହି କଥା ଜାଣନ୍ତୁ, କାହିଁକି କରାଯାଏ ସାବିତ୍ରୀ ଅମାବାସ୍ୟା, କ'ଣ ପାଇଁ କେବେଠାରୁ ହେଉଥିଲା। ନିଶ୍ଚିତ ଭାବରେ ଯେତେବେଳେ ସାବିତ୍ରୀଙ୍କ ସ୍ୱାମୀ ଯେତେବେଳେ ସତ୍ୟବାନ ବହୁତ ମାନେ ମୃତ୍ୟୁମୁଖରେ ପଡ଼ିଥିଲେ, ସେତେବେଳେ ଯମରାଜା ସାବିତ୍ରୀଙ୍କ କଥା ମାନି ଫେରାଇ ଦେଇଥିଲେ ତାଙ୍କ ସ୍ୱାମୀଙ୍କୁ। କେଉଁ କଥା ସେ ଏମିତି ମାନିକି ଫେରାଇ ଦେଇଥିଲେ ନିଶ୍ଚିତ ଭାବରେ ଆମେ କହିବା, କାରଣ ସାବିତ୍ରୀ ରାଜା ଅଶ୍ୱପତିଙ୍କର ଝିଅ ଥିଲେ। କାରଣ ରାଜାଙ୍କ ଝିଅ ହୋଇ ମଧ୍ୟ ସିଏ ସତ୍ୟବାନର ହାତ ଧରିଥିଲେ, ଯିଏ ବନବାସ ଥିଲେ ସତ୍ୟବାନ। ଆଉ ତାଙ୍କର ବାପା ମା, ସତ୍ୟବାନଙ୍କର ବାପା ମା ମଧ୍ୟ ଅନ୍ଧ ଥିଲେ, ସେ ବହୁତ ଗରିବ ହୋଇଯାଇଥିଲେ। ତାଙ୍କର ରାଜ୍ୟ ଥିଲା ସତ, କିନ୍ତୁ ତାଙ୍କ ରାଜ୍ୟକୁ ସେ ହରାଇଥିଲେ। ଆଉ ତାପରେ ସେ ଗରିବ ହୋଇ ବନବାସରେ ରହୁଥିଲେ ତାଙ୍କର ଅନ୍ଧ ବାପା ମାଆଙ୍କୁ ଧରିକି। କିନ୍ତୁ ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କୁ ଦେଖିଥିଲେ, ସେତେବେଳେ ନିଷ୍ପତ୍ତି ନେଇଥିଲେ କି ନାଇଁ, ମୁଁ ସତ୍ୟବାନଙ୍କୁ ହିଁ ବିବାହ କରିବି। କାରଣ ଯେତେବେଳେ ନାରଦ କହିଥିଲେ ଯେ ସାବିତ୍ରୀଙ୍କୁ ନାଇଁ, ସତ୍ୟବାନଙ୍କର ଆୟୁଷ ବହୁତ କମ୍ ଅଛି, କିନ୍ତୁ ସେ କଥାରେ ସେ ଟୋଟାଲି ମାନିନଥିଲେ। ସେ ଜାଣିଥିଲେ ସତ୍ୟବାନଙ୍କର ଆୟୁଷ କମ୍ ଅଛି, ତଥାପି ଜାଣିକି ବି ସିଏ ସତ୍ୟବାନଙ୍କୁ ବିବାହ କରିଥିଲେ। ନାରଦ ବି ତାଙ୍କୁ ପର୍ଟିକୁଲାର ଦିନ ଦେଇଥିଲେ ଯେ ଏହି ଦିନରେ ଏମିତି ହିଁ ହେବାର ଚାନ୍ସ ଅଛି। ଯେଉଁ ଦିନ ଏହି ଯେଉଁ ଦିନ ଆସିଥିଲା, ଯେଉଁ ଦିନ ସତ୍ୟବାନ ଯାଇଥିଲେ କି ତାଙ୍କର ଗଛ ହାଣିବାକୁ, ଗଛ ଡାଳ ହାଣିବାକୁ, ସେଥିରେ ହିଁ ପଡ଼ିଯାଇଥିଲେ। ପଡ଼ିଯାଇଥିଲା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ସଙ୍ଗେ ସଙ୍ଗେ ସାବିତ୍ରୀ ଦୌଡ଼ି ଯାଇଥିଲେ ସେଠାକୁ, ଦୌଡ଼ି ଯାଇଥିଲେ। ଯମରାଜ ଯେତେବେଳେ ସତ୍ୟବାନଙ୍କୁ ନେଇଯାଉଥିଲେ, ସେତେବେଳେ ସାବିତ୍ରୀ ବହୁତ କାନ୍ଦିଥିଲେ, ବହୁତ ମାନେ ତାଙ୍କ ମାନେ ଗୋଡ଼ ହାତ ଧରିକି କହିବା କଥା କାନ୍ଦିଥିଲେ, ମୋ ସ୍ୱାମୀଙ୍କୁ ଛାଡ଼ିଦିଅ, ମୋ ସ୍ୱାମୀଙ୍କୁ ଛାଡ଼ିଦିଅ। କିନ୍ତୁ ଯମରାଜା ଟୋଟାଲି ଅତୁଟ ରହିଥିଲେ, ଟୋଟାଲି ହିଁ ମାନିନଥିଲେ। ଯମରାଜା ହିଁ ସତ୍ୟବାନଙ୍କୁ ନେଇକି ପଳାଇ ଯାଇଥିଲେ। କିନ୍ତୁ ଏତେ କାନ୍ଦିଲା ପରେ ଯମରାଜା କହିଥିଲେ, ତୁମକୁ ତିନିଟା ବର ମାଗ, ମୁଁ ସେଇ ତିନିଟା ବର ଦେଇପାରିବି, କିନ୍ତୁ ତୁମ ସ୍ୱାମୀଙ୍କୁ ଦେଇପାରିବି ନାହିଁ। ତିନିଟା ବର ହିଁ ସେ ମାଗିଥିଲେ, ସେଇ ତିନିଟା ବରରେ ହିଁ ଯମରାଜା ମାନେ ତାଙ୍କର ମାନେ ସିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ କ'ଣ ବର ମାଗିବେ। କିନ୍ତୁ ସାବିତ୍ରୀ ହିଁ ବହୁତ ଚାଲାକ ଥିଲେ, ବର ମାଗିଦେଇଥିଲେ। କାରଣ ବର ହିଁ ପ୍ରଥମ ବର ସେ ମାଗିଥିଲେ, କହିଲେ ମୋ ତାଙ୍କର ଯେଉଁ ରାଜ୍ୟକୁ ତୁମେ ଫେରାଇ ଦିଅ, ତାଙ୍କ ବାପା ମାଆ ଯେଉଁ ଅନ୍ଧ ଅଛନ୍ତି ତାଙ୍କୁ ଆଖି ଦେଇଦିଅ, ଆଉ ଯେଉଁ ଥାର୍ଡ଼ଟା ହେଲା ମୋତେ 100 ପୁତ୍ରର ମାଆ କରାଅ। ନିଶ୍ଚିତ ଭାବରେ ଯମରାଜା କିଛି ନ ବୁଝି ସାଙ୍ଗେ ସାଙ୍ଗେ ତଥାସ୍ତୁ କହିଦେଇଥିଲେ। କିନ୍ତୁ ଏଇଠି ହିଁ ସବୁକିଛି ଫେଲ୍ ମାରିଯାଇଥିଲା ସାବିତ୍ରୀଙ୍କ କଥାରେ, ଯମରାଜା ଦ୍ୱନ୍ଦ୍ୱ ହୋଇଯାଇଥିଲେ। କାରଣ ଏଇଠାରେ ହିଁ 100 ଯେଉଁ ପୁତ୍ରର ମାଆ ହେବେ କେମିତି ହେବେ, ସ୍ୱାମୀ ବିନା ସେ 100 ପୁତ୍ରର ମାଆ କେମିତି ହେବେ। ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ ହିଁ ସେ ପଚାରିଥିଲେ, ଏଇ ପ୍ରଶ୍ନ ପଚାରିଥିଲେ ଯମରାଜାଙ୍କୁ, ଯାହାଫଳରେ ଯମରାଜା ହିଁ ତାଙ୍କ ସ୍ୱାମୀଙ୍କୁ ଫେରାଇ ଦେଇଥିଲେ। ଆଉ ସାବିତ୍ରୀ ସତ୍ୟବାନଙ୍କୁ ପାଇଥିଲେ, ଆଉ ତାଙ୍କର ରାଜ୍ୟ ବି ଫେରି ପାଇଥିଲେ, ତା ସହିତ ତାଙ୍କର ବାପା ମାଆଙ୍କ ଆଖି ମଧ୍ୟ ଫେରି ପାଇଥିଲେ। ନିଶ୍ଚିତ ଭାବରେ ସେଇଦିନ ହିଁ ସେ ବଟବୃକ୍ଷ, ଯେଉଁଟା ଆମର ବରଗଛ କୁହାଯାଉଛି, ବରଗଛ ପାଖରେ ସିଏ ତାଙ୍କର ସ୍ୱାମୀଙ୍କର ଏହିସବୁ ଘଟଣା ଘଟିଥିବାରୁ ବରଗଛକୁ ବର୍ତ୍ତମାନର ପାଖରେ ହିଁ, ବରଗଛ ପାଖରେ ହିଁ ବହୁତ ଲୋକ ପୂଜା କରନ୍ତି, ବର୍ତ୍ତମାନ ସାବିତ୍ରୀ ଅମାବାସ୍ୟା କରିଥାନ୍ତି। ଏହିଭଳି ଭାବରେ ବର୍ତ୍ତମାନର ସ୍ତ୍ରୀ ଲୋକମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ହିଁ ସାବିତ୍ରୀ ଅମାବାସ୍ୟା କରିଥାନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଟପିକ୍ଟା କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।